हाँ हेलो नमस्कार, कमी अच्छा आपण मैंने एवला राति 10 आज आम बाहर छू पुरी जगन्नाथ दर्शन पर वेट कर रसुलगढ़ आपूर आसवे आ गोटे गाड़ी बापू हूँ मो भाई आम सागर अच्छा कुनु जास्मिन प्रिया बेबेपा मामी एति लोक जीवु आठरक तो बहुत लोग जाथरक कम लोक चलतु जीवा पूरी जगन्नाथ दर्शन करने वर्ष को थे जगन्नाथ दर्शन करने को जीवा बहुत इच्छा आगुरी जाऊन कि दु वर्ष हमें जाऊ आथर की बहुत इच्छा था जीवा बाहर से मोर टे देह भल ना फिर भी जगन्नाथ को डाक जाऊँ दर्शन कर प्रभु को चल जीवा आम आज पहुँच जाइ जगन्नाथ मंदिर पाखे देखो पचरे मंदिर श्री जगन्नाथ मंदिर बहुत इच्छा थी आज अदर्पणा दिन दर्शन करेंगे आस पहुँच जाइ मामी हरिका सब चलिक आसमु चलीपरि बोली आसली क्योंकि बैटरी अटो अच्छी तेरे आसली चल देख जगन्नाथ दर्शन बर्तमान टाइम हूँ राति 12:15 आती आम आसा प्लान कलु कारण ट्राफिक कम थी से लगे आसिक रथ पाखे जगन्नाथ को दर्शन करूँ जास्मिन मन बहुत खुशी सीए आज जगन्नाथ दर्शन करने सब कहे आस जगन्नाथ विषय जानवाक तार बहुत इच्छा आरी आसी पहुँचला बड़ देवल नेतृत्व को देखे मन जमी पूरी उठे जमी लगे आत्मा शांति मत भी ठीक सेमती लगुला मुझे ठिया होनेली रथ आड़ को तीन रथ को देखिक आत्मा शांति भाई लगला जास्मिन मु श्रिया आम ये ठिया एबे मामी हरिका चल चल कि आसवे कारण आम पलै आसलु बैटरी अटोरे ये देखते मामी हरिका चल चल कि आसिले आगुरी बेबेपा मामी आर दीज खुड़ी आदा आपू एथर टी भिड़ थी पार्किंग टे दूर है कि आर वर्ष पूरा रथ पाख गाड़ी पलै आ बहुत इजिली आम आसिक दर्शन करके जाइलु आठ देखते सब गोड़ खराब खुड़ी से छोटे छोटे चलते जहाँ से मामी तक धरी धरिकी आणुचे सांगे चलो आम दर्शन करने को श्री जगन्नाथ को शास्त्र अच्छी रथ पर श्री जगन्नाथ को दर्शन कले जन्म जन्मतर जन्म मृत्यु बाधि मुक्ति मिले से लगी आम समस्त आसती गरम बहुत होता मत ये बहुत जोर झाड़ बोची कि मुझे ठिया है कवरअप करुच्चे कारण ये मोमेंट आ लाइफ के आसब न आस जाणी से लगी आम आसती समस्त दर्शन करने को ये समस्त देखते कते लोक ठिया है दर्शन करती 12:30 गोटाए बेले एबे जगन्नाथ एक बेश हो जानी से कौन कि भावुँ बोधे बड़ सिंहार बेश हो वस्त्र चेंज करा नुआ फूल अलंकार सजा हो ठाकुर को यहाँ हूँ राति 12:45 पखापाखी समय कम समस्त ये ठिया है आम देखु आन एकदम खुशी ये हूँ माँ सुभद्रा भी सिंगार चली माँ सेपटे बलभद्रंर भी चली प्रभु श्री बलभद्र जी श्री जगन्नाथ सब बड़ भाई
ତିନି ଭାଇ ଭଉଣୀ ଯାଇଥିଲେ ରଥରେ ମାଉସୀ ମାଆଙ୍କ ଘରକୁ, ସେଠୁ ଏବେ ଫେରିଛନ୍ତି। କାଲି ହେବ ନୀଳାଦ୍ରି ବିଜେ, ସେଥିଲାଗି ଆମେ ଆଜି ଆସିକି ଅଧରପଣା ସମୟରେ ଦର୍ଶନ କଲୁ। ଅଧରପଣା କାହିଁକି କରାଯାଏ ନା, ଜଗନ୍ନାଥ ଯେତେବେଳେ ମନ୍ଦିରରୁ ବାହାରିକି ଆସନ୍ତି ନଅ ଦିନ ପାଇଁ, ସେ ସମୟରେ ଫେରିବା ସମୟରେ ଯେଉଁ ଜୀବନ୍ତ ମନୁଷ୍ୟମାନେ ସେମାନେ ଯାହା ତ ମୁକ୍ତି ପାଆନ୍ତି, ଦେଖିକି ଯେଉଁ ସବୁ ଆତ୍ମାମାନେ ଅଛନ୍ତି ସେମାନେ ଦେଖିପାରନ୍ତିନି, ସେମାନଙ୍କର ମୁକ୍ତି ପାଇଁ ଗୋଟେ ଅଧରପଣା ଦିଆଯାଏ। ଆଉ ସେଥିଲାଗି ଏଇ ବ୍ୟବସ୍ଥା, ଅଧରପଣା ସରିଯାଇଥିଲା 8:30-9 ବେଳୁ, ଆମେ ଆସି ପହଞ୍ଚି ଯାଇଥିଲୁ 12:00 ବେଳୁ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଆଉ କ'ଣ କରିବା, ଏଠି ପ୍ରଭୁଙ୍କୁ ଦର୍ଶନ କଲୁ, ମନ ବହୁତ ଶାନ୍ତି ହେଲା। ଆଉ ବହୁତ ଦିନର ଇଚ୍ଛା ପୁଣି ଆର ବର୍ଷକୁ ରହିଲା କି ପୁଣି ଆର ବର୍ଷ ଆସିବୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଏଠି ସମସ୍ତେ ଦେଖନ୍ତୁ କେତେ ଲୋକ ଠିଆ ହୋଇକି ପ୍ରଣାମ କରୁଛନ୍ତି। ଏଇଟା ହେଉଛି ବଡ଼ ଦେଉଳ, ଏଇଠି ଆସି ଲକ୍ଷ୍ମୀ ମା' ଠିଆ ହେବେ କାଲି ସକାଳେ, ଆଉ ତାଙ୍କର ମାନଭଞ୍ଜନ ହେବ। ତାପରେ ମନ୍ଦିର ଭିତରକୁ ସମସ୍ତେ ତିନି ଠାକୁର ଯାକ ଯିବେ ମନ୍ଦିର ଭିତରକୁ। ଜାସ୍ମିନର ବି ବହୁତ ଦିନର ଇଚ୍ଛା ପୂରଣ ହେଲା। ଆଉ ମାମୀ କଥା ତ କୁହନ୍ତୁନି, ସେ କାଲି ବାରମ୍ବାର ଯାଇକି ଠିଆ ହୋଇକି ଦେଖୁଥାଏ କି ଜଗନ୍ନାଥଙ୍କୁ ଗୋଟେ ଆଖି ପୁରେଇକି ଦେଖିନି ମୁଁ କହୁଥାଏ। ଆଉ ଏଠି ଦାଦା ଖୁଡ଼ି ସମସ୍ତେ ଆମେ ଏଠି ଏକା ସାଙ୍ଗରେ ଠିଆ ହୋଇଛୁ। ଏ ସମସ୍ତେ ଆମ ଫ୍ୟାମିଲି ଦେଖନ୍ତୁ କେତେ ଲୋକ ଆମେ ଏକା ସାଙ୍ଗରେ ଆସିଛୁ। ଆଉ ଏଠି ମନ୍ଦିର ସାମ୍ନାରେ ଆଜି ଗୋଟେ ଭିଡ଼ ଅଲଗା ପ୍ରକାର ଥିଲା। ଆଉ ପରିବେଶ ତ କୁହନ୍ତୁନି, ମାନେ ଏକଦମ ଭକ୍ତିମୟ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ବେବେପା ତାଙ୍କର ଏଠି ଫଟୋ ଉଠାଉଛନ୍ତି। ଆଉ ଏବେ ଆମେ ପ୍ଲାନ୍ କଲୁ ଟିକେ ବାହାରିବା ଯିବା, କାରଣ ଅଲରେଡ଼ି ବର୍ଷା ଉଠେଇଲାଣି, ପୁଣି ଯଦି ବର୍ଷା ହୋଇଯିବ ଗାଡ଼ି ପର୍ଯ୍ୟନ୍ତ ଯାଇ ପହଞ୍ଚିବାକୁ ସମୟ ଲାଗିବ। ଏଠୁ ଆମେ ବାହାରିଲୁ, ସେଠୁ ମାମି ମୁଁ ଆଉ ଜାସ୍ମିନ୍ ତିନି ଜଣ ଯାକ ଆମେ ଠିଆ ହୋଇକି ଏଠି ଫଟୋ ଉଠେଇଲୁ ରଥ ସାମ୍ନାରେ। ଆଉ ମାମିର ବହୁତ ଇଚ୍ଛା ଥିଲା ଆସିବାକୁ, ତେଣୁ ତା ମନ ବହୁତ ଖୁସି, ମୁହଁରେ ପୁରା ହସ ଫୁଟି ପଡ଼ୁଛି। ତାପରେ ସେଠୁ ଆମେ କହିଲୁ ଯିବା ଯେତେ ଜଲ୍ଦି, ଜାସ୍ମିନ୍ କେମିତି ଖୁସି ହେଉଛି ଦେଖନ୍ତୁ। ପୁଣି ଆଉ ଥରେ ଏଠି ଏବେ ବଳଭଦ୍ରଙ୍କ ପାଖକୁ ଆସିଲୁ, ପୁଣି ଥରେ ରଥ ଦେଖିଲୁ, ଯେତେ ଦେଖିଲେ ବି ମନ ଛାଡ଼ୁନି ଯିବାକୁ। ହେଲେ କ'ଣ କରିବା, ତାପରେ ପିଲାମାନେ ଟିକେ ସି ବିଚ୍ ବି ଯିବେ ଭାବୁଥିଲେ, ବର୍ଷା ଟିକେଟ ମଧ୍ୟ ପକେଇଲା, ପିଲାମାନଙ୍କୁ ଧରି ଆସିଲି। ମାମା ଭଲ ଲାଗିଲା ଦର୍ଶନ? ଦେଖ ମନ୍ଦିର ଦେଖୁଛୁ ନୂଆ ତିଆରି ହେଇଛି, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଆଗରେ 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 ଗଲେଣି। ଫେରିଲା ବେଳେ ପୁଣି ବ୍ୟାଟେରୀ ଅଟୋ। ଆଉ ଜାସ୍ମିନ୍ ଶ୍ରିୟା ମୁଁ ଆସୁଥିଲୁ, ଏଠି ମାମୀ ବେବେ ପାଇଁ ଡାକିଲୁ, ସେମାନେ କହିଲେ ତୁମେ ଯାଅ ଆଗରେ, ନୂଆ ମା' ଯାଉଛନ୍ତି ତାଙ୍କୁ ନେଇକି ଯିବ। କାରଣ ଆସିଲା ବେଳେ ଆମେ ତାଙ୍କୁ ଆଣିପାରୁନଥିଲୁ, ତାଙ୍କ ଗୋଡ଼ ଖରାପ ଥିଲା, କିନ୍ତୁ ଆସିଲା ବେଳକୁ ଗୋଟେ ଅଲଗା ବାଟରେ ସେ ଅଟୋବାଲା ପୁରେଇଦେଲା, ଏତେ ହଇରାଣ ହେଇକି ଆସିଲେ ବିଚରା ତାଙ୍କୁ ଆଣିପାରିଲୁନି। ଏବେ ଖୋଜୁଛୁ କେଉଁଠି ଅଛନ୍ତି, ତାଙ୍କୁ ନେଇକି ଯିବୁ। ନେଇକି ଆସିଲୁ ଗାଡ଼ି ପର୍ଯ୍ୟନ୍ତ, ତାପରେ ଆସି ପହଞ୍ଚିଲୁ ସି ବିଚ୍ରେ। ଆଉ ସେତେବେଳକୁ ହେଲାଣି ରାତି 1:30, ଆଉ କେହି ନାହାନ୍ତି ବିଚ୍ରେ। ଆମେ ସମସ୍ତେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ, ଆଉ ଗାଡ଼ି ଏଇଠି ଠିଆ ହେଇଛି ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି କେଉଁଠି କାଁ ଭାଁ ଚାଲୁଛି। ଆଉ ଡର ବି ଲାଗୁଛି, କାରଣ ଆମେ ଏତେ ଗୁଡ଼ିଏ ଲୋକ ରାତି ଅଧରେ ଆସିକି ସି ବିଚ୍ରେ ପହଞ୍ଚିଛୁ। ଏଇଟା ହେଉଛି ଆମ ଦାଦାଙ୍କ ଗାଡ଼ି, ଆଉ ସମସ୍ତେ ଏଠି ଠିଆ ହୋଇକି ଆମେ ମଜା କରୁଛୁ। ସି ବିଚ୍କୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ଟିକିଏ ଗଲି ଦେଖିବାକୁ ଗଲି ପିଲାମାନେ କ'ଣ କରୁଛନ୍ତି। ସେମାନେ ସି ବିଚ୍ରେ ଯାଇକି ସେଠି ଗୋଡ଼ ଧୋଇକି ଆସିଲେଣି ପ୍ରଣାମ କରିକି ସମୁଦ୍ରକୁ। ଆଉ ଜାସ୍ମିନ୍ ତାର ଶାମୁକା ଗୋଟାଉଛି, ଶାମୁକା ଗୋଟେଇକି ମୁଁ କହିଲି ଜଲ୍ଦି ଜଲ୍ଦି ଆସ ଯିବା, କାରଣ ଡେରି ହେଲାଣି, କାରଣ ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ ଘରେ। ଘରୁ ଉପରେ ବାରମ୍ବାର ଫୋନ୍ ଆସୁଛି, ମାଆଙ୍କୁ ରାତିରେ ନିଦ ହେଉନି, ଇଏ ପିଲାମାନେ ସବୁ ଯାଇଛନ୍ତି କେମିତି, କେତେ ଜଲ୍ଦି ଫେରି ଆସିବି ଘରକୁ। ଆଉ ଜାସ୍ମିନ୍ ତ ଜମା ଆସିବାକୁ ତା'ର ମନ ନୁହଁ। ମୁଁ କହିଲି ହଉ ତୁ ସେଇଠି ବସ୍, ଆମେ ଯାଉଛୁ ଆଉ କ'ଣ। ସେଠି ଏଠି କୁନୁ ଆଉ ବାପୁ ଏମାନେ ଜଣ ଦୁଇ ଜଣ ଠିଆ ହୋଇଛନ୍ତି, ଆଉ ସବୁ ବେବେପା ମାମୀ ଶ୍ରିୟା ଆଉ ସବୁ ଆସିଲେ ଗାଡ଼ି ପାଖକୁ ଧୀରେ ଧୀରେ। ମୁଁ କହିଲି ଚାଲ ଯିବା ଜଲ୍ଦି, ଆଉ ଡେରି ହେଲାଣି, ଏତେ ସମୟ ମୁଁ ୱେଟ୍ କରିପାରିବିନି, ମୋତେ ବି ବ୍ୟସ୍ତ ଲାଗିଲାଣି, ଆଉ ଯିବା, କାରଣ ରାତି ସମୟ ତ ଶୋଇବା ସମୟ। କ'ଣ ପାଣି ବୋଟଲ ଏଇ ଗାଡ଼ିରେ ବସ, ଖୋଲା ଅଛି, ଖୋଲା ଅଛି ଗାଡ଼ି, ବସ ଚାଲ। ଖୋଲା ଅଛି ଲୋ, ବେପ ବସନ୍ତୁ, ବସ ଏବେ ବାହାରିଲୁ ଘରକୁ। ପୁଣି ଦେଖା ହେବ ଆପଣ ସାଙ୍ଗରେ ଆଉ ବ୍ଲଗ୍ରେ।
रही बाबा नमस्कार जय जगन्नाथ।